ଦେଖନ୍ତୁ, ମୋତେ ରୋଷେଇ କରିବାକୁ ପଠେଇ ଦେଇକି ବସିକି କେମିତି ମୋବାଇଲ ଦେଖୁଛି। ଆଉ କିଛି କାମ ନାହିଁ, ଆସିବ, ବସିପାରିବ, ମୋବାଇଲ ଦେଖିବ, ବାସ୍। ସେଇଟା ଲୋକ କହିବେ ଯିଏ ମୋ ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଛି, ଟିକେ ଯିବା କଥା କିଚେନକୁ କି କ'ଣ। ସାଡ଼କୁ ଯିବାର ନାହିଁ, ଡାକିଲେ ବି ଶୁଣୁନି। ଦେଖ। ଫ୍ରେଣ୍ଡସ୍, ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖିଥିବେ, ଜାଣିଥିବେ ମୁଁ ରୋଷେଇ କରେ ସବୁବେଳେ। ମୁଁ ଆଜି ମୋତେ କହିଲେ ତ ମୁଁ କରିବ, ଠିକ୍ ଅଛି ଯେ ଆଜି ବି କ'ଣ ମୁଁ ବା ପରିବା କାଟିଦେଲି। ମିଛ କଥା କ'ଣ କହୁଛୁ? ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଟିକେ ଯିବା କଥା କି ନ ଯିବା କଥା, ତମେ ମାନେ କହିବେ। ଶିଖିବା ଦରକାର ନା ନାଇଁ? ସବୁବେଳେ କଣ ମୁଁ କରିକି ଦଉଥିବି? ଶାଶୁ ଘରେ ଖୁନ୍ଦଣା ଖାଇବୁ। ହଉ, ଶାଶୁଘର କଥା ଦେଖିବା, ଏବେ କଥା କହ। ତୁ ନିଜେ ଆଜି ମୁଁ ଟେଷ୍ଟ କଲେ ଜଣା ପଡେ ନା। ଓହୋ, ଯିବା ଦରକାର। ଯଦି ନ ଗଲି ଗଲି ଟେଷ୍ଟ କରିଲେ ମୁଁ ଜାଣିପାରିବି ଆଉ ତୁ କେମିତି ରୋଷେଇ କରୁଛୁ ଆଉ ଜଣା ପଡିବ ଆଉ ତାପରେ ଟେଷ୍ଟ କରିସାରିଲା ପରେ ମୁଁ କିଚେନ ଯିବା ବନ୍ଦ, ବାଏ ବାଏ ଟାଟା, ହଁ କି ନା? ଆଜି କ'ଣ ହବ ସେଟା, ଲୁଣିଆ ହେଇଥିବ କି ହଳଦିଆ ହେଇଥିବ, ଲୁଣିଆ ସହିତ ଭଗବାନଙ୍କୁ ଜଣା। ମୁଁ ଜାଣିଛି ଅଲରେଡ଼ି ହଳଦିଆ ହେଇଥିବ। ଆଉ ଲୁଣିଆ କଥାଟା ମୁଁ କହିପାରିବି ନା। ହଳଦୀ ମେଞ୍ଚେ ଖଣ୍ଡ ପକେଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଖାଇକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି କହିବି ସେ ଯେଉଁ ଫାଷ୍ଟ ରୋଷେଇ କରିଥିଲା କେମିତି ହେଇଛି। ଆଉ ମୁଁ ତ ଯଦି ହଳଦିଆ ଲୁଣିଆ ଯାହା ହେଲେ ତ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। କାହିଁକିନା ସେ କୁଆଡ଼େ କହୁଛି ମୁଁ କୁଆଡ଼େ ଗଲି ନା କିଛି କଲି ନା, ମୁଁ ଏଠି ବସି ମୋବାଇଲ ଦେଖୁଛି। ଆକ୍ଚୁଆଲି ସବୁ କିଛି ନାହିଁ, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ନିହାତି କହିବି। ଯେହେତୁ ସେ ଯାଇନି କି କହିନି, ମୋତେ ଫାର୍ଷ୍ଟ ଟାଇମ୍ କିଛି ଜଣା ନାହିଁ। ମୁଁ ଯେମିତି ହେଲେ ହଳଦୀ ଲୁଣ ଯାହା ମେଞ୍ଚେ ମେଞ୍ଚେ ପକେଇ ଦେଇଛି। ଯାହା ହେଇଥିଲେ ଆଡଜଷ୍ଟ କରିବା ଦରକାର କି ନାହିଁ, ବଡ଼ କାଇଁ ଭଉଣୀ? ଶିଖୁନୁ? ଶିଖିବୁ ନା କାହିଁକି? ସବୁବେଳେ ବସି ମୋବାଇଲ ଟିପିବୁ, କାମ ଧନ୍ଦା କିଛି ଶିଖେଇଲେ ତ ଶିଖିବି ନା। ହଁ, ଶିଖିବା ତୋର ଭାରି ଇଚ୍ଛା ଆଉ।